ଦିବ୍ୟ ଦୃଶ୍ୟ, ଯୋଉ ଭବ୍ୟ ଦୃଶ୍ୟ, ଆହା ପୁଣ୍ୟ ପାବନ ଖଣ୍ଡ ପବିତ୍ର ଶରଧା ବାଲି। ଏଇ ଯୋଉ ଶରଧା ବାଲି, 18 ଶତାବ୍ଦୀର କବି ବନମାଳୀ ସେଦିନ ମାଗିଥିଲେ ମହାପ୍ରଭୁଙ୍କୁ, କିଛି ମୋର ଦରକାର ନାହିଁ ମହାପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ପ୍ରତିଷ୍ଠା ପ୍ରତିପତ୍ତି କିଛି ଚାହୁଁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆହା କେତେ ଭକ୍ତ ଆଜି ଏକତ୍ରିତ ହେଇଛନ୍ତି ଏଇ ମୈତ୍ରୀ, ଏଇ ଯୋଉ ମୈତ୍ରୀର ପୀଠ, ଏଇ ଯୋଉ ପୁଣ୍ୟ ପାବନ ପୀଠ, ଯୋଉ ଶରଧା ବାଲିର ଅପୂର୍ବ ଶ୍ରଦ୍ଧାର ଖଣ୍ଡରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଇଏ ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ପଟେ ବଡ଼ଦାଣ୍ଡ, ଗୋଟେ ପଟେ ଗୁଣ୍ଡିଚା ଦାଣ୍ଡ, ଦୁଇ ଭାଗରେ ବିଭକ୍ତ। ମଧ୍ୟବର୍ତ୍ତୀ ଅଞ୍ଚଳରେ ନଦୀଟିଏ ବହୁଥିଲା, ମାଳିନୀ ନଦୀ, ଏବଂ ସେଇ ମାଳିନୀ ନଦୀ ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ। ଏପଟେ ତିନି ରଥ, ସେପଟେ ତିନି ରଥ, ଛଅ ରଥ କରାଯାଉଥିଲା। ନରସିଂହ ଦେବଙ୍କ ରାଣୀ, କିମ୍ବଦନ୍ତୀ କହେ, ନରସିଂହ ଦେବଙ୍କ ରାଣୀ ଶ୍ରଦ୍ଧା ଦେବୀ ନଦୀକୁ ପୋତାଇଲେ ଏବଂ ତାପରେ ତାଙ୍କ ନାମାନୁସାରେ ବା ଶରଧା ନଦୀ, ଯୋଉ ନଦୀଟି ପୋତା ହେଲା, ଲୋକେ କହନ୍ତି ତାର ଆଉ ଏକ ନାମ ଥିଲା ଶରଧା। ଶରଧାର ସେଇ ଧାର ପୋତା ଯିବା ଫଳରେ ୟାର ନାମ ଶରଧା ବାଲି ହୁଏତ ହୋଇଗଲା। କିନ୍ତୁ ଭାବକଳ୍ପରେ ବିଚାର କଲେ ଯଦି ଶ୍ରଦ୍ଧା ନାହିଁ, ତାହେଲେ ଆମର ସିଦ୍ଧି ନାହିଁ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଆମର ଜ୍ଞାନ ନାହିଁ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଜୀବନର ପ୍ରାପ୍ତି ନାହିଁ। ଯଦି ଶ୍ରଦ୍ଧା ନାହିଁ, ଜୀବନର ଗତି ନାହିଁ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। ଭଗବତ ଗୀତା ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି ଯେ ଶ୍ରଦ୍ଧାଶୀଳ ହୁଅ, ଶ୍ରଦ୍ଧାବାନ ହୁଅ, ଶ୍ରଦ୍ଧାବାନ ହୁଅ। କିନ୍ତୁ ଇତିହାସରେ ଆଉ ଗୋଟେ ସଂକେତ ଆମେ ଦେଖୁ। 13 ଶତାବ୍ଦୀ ଐତିହାସିକ ମାନେ ମତ ଦିଅନ୍ତି, 1270 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆସିଲେ ମଧ୍ୱାଚାର୍ଯ୍ୟ, ଯିଏ ଦ୍ୱୈତବାଦର ପ୍ରଚାରକ ଥିଲେ, ଏବଂ ମାଧବାଚାର୍ଯ୍ୟ ମଧ୍ୱାଚାର୍ଯ୍ୟ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ସେତେବେଳେ ରାଜା ଥିଲେ ପ୍ରଥମ ଭାନୁଦେବ, ଗଙ୍ଗବଂଶର ରାଜା। ସିଏ ରାଜାଙ୍କୁ କହିଲେ, ରାଜନ, ଇଏ କଣ ତିନିଟା ରଥ ଏପଟେ, ତିନିଟା ରଥ ସେପଟେ, ପରମ ବ୍ରହ୍ମ ଯାତ୍ରା କରିବେ, ଏ ଯାତ୍ରା ଠିକ ନୁହଁ, ମତେ ସଙ୍ଗତ ଲାଗୁନି। ଆପଣ ସେଇ ତିନୋଟି ରଥ ଯେମିତି ସିଂହଦ୍ୱାରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଯିବ, ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଯିବ, ଆପଣ ତାର ବ୍ୟବସ୍ଥା କରନ୍ତୁ।